ସେ ଚପା ଧାଉ ସବୁ ଖାଇଯିବ ଘରକୁ ଆଣିନ କି ଜମା ଅଳପ ଆଣିଛ ନା ତରକାରୀ ଖୋଜୁଛି ବା ତରକାରୀଟା ଡାଲମାଟା ଟିକେ କମିଗଲା ସେଇଟା କମ ନା ନା ଚାଲିଲା କ୍ୟାବିନେଟ୍ ମିଟିଂ ହବ ଚାଲିଲେ ସବୁ କ୍ୟାବିନେଟ୍ ମିଟିଂ କୋଉଠି ମେଳା ଇଏ ସେଠି କେମିତି ଯିବି ହଁ ସବୁଠି ତ ଚାରିଆଡ଼େ ଆମେ ସେ ଦଉନୁ କିଛି କରିବନି ମୋର ତାର ଭଲ ପୁରା କହୁଛ ଖାଇ ଜିନିଷ ଖାଉଥିଲା ଆପଣ ପଚା ଆଳୁ ଦେଲି ଖାଇଲେ କ୍ରିମ୍ ବିସ୍କୁଟ ଦେନି କ୍ରିମ୍ ଖାଇଲା ତରକାରୀଟା ନିଏ ଡାଲମା ସେଟା ଖୋଜୁଛି ତରକାରୀ ଢାଳି ଢାଳିବେ ଢାଳିବେ ତାକୁ ସେଟା ଗୋଳେଇ ଦେଲେ ସେ ସବୁ ଖାଇଦେବେ ଦେଖିଲୁ ଆଳୁ ଚୋପା କ'ଣ ନା ନା ତୁ ଶିଖେଇବା ଲୋକ ଭଲ ଏଇ ଖାଇବାଟା ଆଉ ଭାତ ଡାଲମା କର ଅଭି ହଁ ଆମ ଘରେ ଅବଶ୍ୟ ଖାଇବା ଜଲ୍ଦି ଜଲ୍ଦି ଖାଇଦେବୁ କାହିଁକି ନା ସାଡ଼େ ଯିବାର ପଶିକି ଡକାଟେ ହେଇକି ପଳେଇବାଟେ ସକାଳୁ କହିଥିଲେ ମୋର ଗୋଟେ ଭିଡ଼ିଓ କରିଥିଲି ଆରି ସାଙ୍ଗରେ ନେଇକି ଦେଖେଇ ଦେଇଛି ଆମ ବୁଢ଼ା ବୁଢ଼ୀ ବୁଢ଼ୀ ବସ୍ କହିଲା ହେ ଭଗବାନ ତୁ ଏଇଭଳିଆ ବସିକି ଜନ୍ତା ପାଖରେ ତୁ ଏମିତି ଖୋଇ ଦେଉଛୁ ତାକୁ ମାମାକୁ ଦେଖେଇ ଦେଲୁ ଦିଲ୍ଲୀ ଦେଖିଛି ବୁଢ଼ୀ ବୁଢ଼ୀ ଦେଖିନୁ ଆସିଲା ଚଷମା ନାଇଁ ମାମା ଖୋଜିଲା ବା ଏଠି କ'ଣ କରୁଛ ଯାଉନ ବି ସେଠିକି ଜଳଖିଆ ପାଇଁ ବୁଲା କୁକୁର ନା କ'ଣ ଏଇଟା ବୋଲେ ବହୁ ସୁବିଧା ଜାଣି କି ବାହାରେ ଯାହାର ଜିନିଷ ଚୋରଚୋରି ଆମର ତ କିଛି ନାହିଁ ଆଣିବ ଆଣିବା କାଲି ବିସ୍କୁଟ ଦିନ କ୍ରିମ୍ ଖାଇଦେଲେ ବିସ୍କୁଟ ହବ ଏଇଠି ତଳେ ବସିଥିଲେ ଭଲ ହେଇଛି ଫ୍ରିଜ୍ ଏଇଠି ଡାକି ଆମେ ଆରେ ଏଇଠିକୁ ଠିକ
ଆଉନେ କୂଅରେ ଟିକେ ଟିକେ ପକେଇ ଦିଅ ନଈରେ ପକେଇ ଦିଅ ତ ହଁ କାଲି ଗାଧେଇ ଦେଉଥିଲି ସବୁ ଧକେଇ ଦେଉଛନ୍ତି କହିଛି ବା ଏଇଟା ଦେଖି ଯିବାନି ବୁଢ଼ାଟା ଝିଅ ଦେଖିବି ଛୋଟ ଛୁଆ ପଳଉଛି ମୁଁ ଦେଖିଲେ ଦୌଡ଼ିକି ପଳାଏ ଆମେ ଆଡ଼େ ଆଦି ଗୁଣା ଦେଇ ତାକୁ ପେଟା ବୁଲ ଭଲ ଷ୍ଟାଇଲ ମାକଟା ବୋବେ ଆସିକି ବୋବାଣ୍ଡି ପଡ଼ିଲା ଆଇ ତୁ